ଜାର୍ଙ୍କ ନାଁରେ କିଛି ବି ଗୁଜବ ତାଙ୍କ ପଛ ପାଖରେ ଗସିପ୍ ଚାଲେ, ସେଥିରୁ କିଛି ସତ ହୋଇଥାଏ ତ କିଛି ମନଗଢ଼ା। ଏବେ ଏମିତି ଏକ କଥା ଚାରିଆଡ଼େ ଘୁରି ବୁଲୁଛି, ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକର କୁଆଡ଼େ ପ୍ରେମରେ ପଡ଼ିଛନ୍ତି, ଏ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ଓ ଭାରତୀୟ କ୍ରିକେଟର ଶୁଭମନ ଗିଲ୍ ଉଭୟ ଉଭୟଙ୍କୁ ଡେଟ୍ ମଧ୍ୟ କରୁଥିବାର ଖବର ଚର୍ଚ୍ଚା ହେଉଛି। କିଛି କିଛି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଉଭୟଙ୍କ ଫଟୋକୁ କ୍ଲୋଜ୍ ଏଡିଟ୍ କରନ୍ତି ଏବଂ ପୋଷ୍ଟ କରନ୍ତି। ଗିଲ୍ ଜଣେ ଖ୍ୟାତିନାମା କ୍ରିକେଟର ହୋଇଥିବା ବେଳେ ସାରା ହେଉଛନ୍ତି ସଚିନ ତେନ୍ଦୁଲକରଙ୍କ ଝିଅ। ଉଭୟ କେବେ କେବେ କୌଣସି ନା କୌଣସି ପାର୍ଟିରେ ଭେଟ ହୁଅନ୍ତି, ସେମାନଙ୍କ ତରଫରୁ ସମ୍ପର୍କ ବିଷୟରେ କେବେ କିଛି କୁହାଯାଏନି, ହେଲେ ସାରାଙ୍କ ଲୁକ୍ ଓ ଗିଲ୍ଙ୍କ ଲୁକ୍କୁ ଦେଖି କେହି କେହି ଏପରି କୁହନ୍ତି। ତେବେ ଯଦି ଏ ଘଟଣା ସତ ହୋଇଯାଏ ଉଭୟଙ୍କ ଫ୍ୟାନ୍ସ ମାନେ ବେଶ ଖୁସି ହେବେ। ଆପଣ କୁହନ୍ତୁ, ସାରା କଣ ସତରେ ଶୁଭମନଙ୍କୁ ଡେଟ୍ କରୁଛନ୍ତି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।